ହ୍ୟାଲୋ ଫ୍ରେଣ୍ଡସ, ୱେଲକମ୍ ଟୁ ଇଂଲିଶ ଏକ୍ସପୋ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ଟପିକ ଆଣିକି ଆସିଛି, ଯୋଉ ଟପିକ ଟା ସମସ୍ତଙ୍କ ଠାରୁ ନିଆରା। ଆଉ ଆପଣ ଏଇ ଟପିକ ରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ ଆପଣଙ୍କର ଡେ ଟୁ ଡେ ଲାଇଫ ରେ। ବନ୍ଧୁଗଣ, ଆଜି ଆମେ ଏ ବିଷୟରେ କଥା ହେବା। ଆମେ ତ ଜାଣିଛେ ଭାରତ ବର୍ଷ ଗୋଟେ କଣ ସାଂସ୍କୃତିକ ଦେଶ। ପ୍ରତି ମାସରେ ଆମର କିଛି ନା କିଛି ପର୍ବାଣି ଆସେ, ପ୍ରତିଦିନ ଆମେ କିଛି ନା କିଛି ସେଲିବ୍ରେଟ କରୁ। ତ ସେଲିବ୍ରେଟ କରିବା ପୂର୍ବରୁ ଆମଠାରୁ ସବୁଠାରୁ ସ୍ପେଶିଆଲ ଜିନିଷ ହଉଛି କି ଆମେ କାହାକୁ ଗ୍ରିଟ କରିବା। ଆମର ଯେବେ ଏବେ ରିସେଣ୍ଟଲି ଇଦ୍ ଗଲା, ଆଗକୁ ଆମର ଆସୁଛି ଜନ୍ମାଷ୍ଟମୀ ଏବେ ଆସୁଛି, ସୋ ଆଗକୁ ଆହୁରି ବହୁତ କିଛି ଆମର ସ୍ପେଶିଆଲ ପର୍ବପର୍ବାଣି ବି ଆସୁଛି। ତ ଏଇ ସାରା ସ୍ପେଶିଆଲ ପର୍ବପର୍ବାଣିରେ ଆମେ ବହୁତ କିଛି ଗ୍ରିଟିଂସ ଆମ ସାଙ୍ଗମାନଙ୍କୁ ପଠେଇଥାଉ, ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ବିଭିନ୍ନ ପ୍ରକାର ତରିକା ଅପନେଇ ଆମେ କଣ କରୁ, ଆମର ସାଙ୍ଗମାନଙ୍କୁ ମେସେଜ କରିଥାଉ। କିନ୍ତୁ ବନ୍ଧୁଗଣ, ମନେ ପକାନ୍ତୁ, ଆମେ ପୂର୍ବରୁ ଯେତେବେଳେ ଛୋଟ ଥିଲେ, ଏବେ ତ ଟେକ୍ନୋଲୋଜି ଡେଭଲପ କରିଗଲା, କିନ୍ତୁ ପୂର୍ବରୁ ଆମେ କଣ କରୁଥିଲୁ ନା, ଗୋଟେ ମେସେଜ ପ୍ୟାକ୍ ପକେଇକି ଆମେ ସମସ୍ତଙ୍କୁ ଗ୍ରିଟିଂସ ଜଣାଉଥିଲୁ। କିନ୍ତୁ ବର୍ତ୍ତମାନ ଯୁଗ ବଦଳି ଯାଇଛି ବନ୍ଧୁଗଣ। ଆଜି ଆମେ ଯେତେବେଳେ ଜଣଙ୍କୁ ଗ୍ରିଟିଂସ କରୁ, ମୋ ଅଣ୍ଡରଷ୍ଟାଣ୍ଡିଂ ଯୋଉ ପର୍ଯ୍ୟନ୍ତ ଅଛି, ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, କୌଣସି ମେସେଞ୍ଜର ମାଧ୍ୟମରେ ଯଦି ଆମେ କାହାକୁ ଗ୍ରିଟିଂସ କରୁ, ଇଟ୍ସ ଓକେ ଆମେ ଗ୍ରିଟିଂସ କରୁ। କିନ୍ତୁ ମତେ ଲାଗେନି ଏହା ଆମର ଗୋଟେ ଫର୍ମାଲ ଗ୍ରିଟିଂ। ଫର୍ମାଲ ଗ୍ରିଟିଂ ଆଉ ଇନଫର୍ମାଲ ଗ୍ରିଟିଂ ଭିତରେ ବହୁତ ଫରକ ଅଛି ବନ୍ଧୁଗଣ। କଣ ଫରକ ଅଛି ମୁଁ କହିଦେଉଛି, ଦେଖନ୍ତୁ। ଯେତେବେଳେ ଆମେ ଗୋଟେ ଫର୍ମାଲ ଗ୍ରିଟିଂସ ଆମେ ଯେତେବେଳେ ଇନଫର୍ମାଲ ଗ୍ରିଟିଂସ ଆମ ସାଙ୍ଗସାଥି ମାନଙ୍କୁ କରିପାରିବା, କିନ୍ତୁ ଯେତେବେଳେ ଗୋଟେ ଫର୍ମାଲ ଗ୍ରିଟିଂସ ଆମେ କରିବା, ସେତେବେଳେ ଆମେ ଜାଣିଛେ ଗୋଟେ ଫର୍ମାଲ କମ୍ୟୁନିକେସନର ମାଧ୍ୟମ ହଉଛି ଗୋଟେ ଇମେଲ। ତାହେଲେ ଆଜି ଆମେ ଜାଣିବା କି ଆମେ ଇମେଲ ମାଧ୍ୟମରେ କେମିତି ଜଣକୁ ଆମେ ଗ୍ରିଟିଂସ ପଠେଇ ପାରିବା। ସିଏ ଆମ ସିନିୟର ହେଇଥାଇ ପାରନ୍ତି, ଆମ ଜୁନିୟର ହେଇଥାଇ ପାରନ୍ତି, କେହି ବି ହେଇଥାଇ ପାରନ୍ତି। ଗ୍ରିଟିଂସ ପଠେଇବା ପାଇଁ ତାଙ୍କର ବାସ୍ ଇମେଲ ଆଇଡିଟା ଆମ ପାଖରେ ଥିବା ନିହାତି ଜରୁରୀ। ତ ଚାଲନ୍ତୁ, ସମୟ ବେଶି ନ ନେଇ ଏ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ବେଲ ଆଇକନକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଆଗକୁ ବହୁତ କିଛି ଏକ୍ସାଇଟିଂ ଭିଡ଼ିଓ ଆପଣଙ୍କର ଡେ ଟୁ ଡେ ଲାଇଫ ପାଇଁ ଆସିବାକୁ ଯାଉଛି। ବନ୍ଧୁଗଣ, ଆମେ ଯେତେବେଳେ ଗୋଟେ ଫର୍ମାଲ ଗ୍ରିଟିଂସ ପଠେଇବା, ପ୍ରଥମେ ଆମେ ଇମେଲ ମାଧ୍ୟମରେ ପଠେଇଥାଉ। ଆଉ ଇମେଲ ମାଧ୍ୟମରେ ଆମେ ନିଜେ ତିଆରି କରି ଫଟୋ ବନେଇକି ପଠେଇବାଟା ବହୁତ କଷ୍ଟକର। କିନ୍ତୁ ଏବେ କଣ କରୁଛି ନା, ବିଭିନ୍ନ ପ୍ରକାର ୱେବସାଇଟ ମାଧ୍ୟମରେ ଆପଣମାନଙ୍କୁ ସୁବିଧା ଦିଆଯାଉଛି କି ଆପଣ ଇମେଲ ମାଧ୍ୟମରେ ଆପଣ ଚାହିଁଲେ କଣ କରିପାରିବେ ନା, ଫର୍ମାଲ ଗ୍ରିଟିଂ ପଠେଇ ପାରିବେ। କିନ୍ତୁ ଏଠି ବଡ କ୍ୱେଶ୍ଚିନ ଆସୁଛି, କଣ କ୍ୱେଶ୍ଚିନ ଆସୁଛି, ଆମେ ଅଲଗା ୱେବସାଇଟ ମାଧ୍ୟମରେ ତ ପଠେଇ ପାରିବା, କିନ୍ତୁ ବର୍ତ୍ତମାନ ଯୁଗରେ ହ୍ୟାକର୍ସ ଆଉ ଏଇ ଯୋଉ ଭାଇରସର ଯୋଉ ପ୍ରୋବ୍ଲେମ ଅଛି, ଆପଣ ଯଦି କୌଣସି ଇମ୍ପୋର୍ଟାଣ୍ଟ କିଛି ଡକ୍ୟୁମେଣ୍ଟସ ଥାଏ କିମ୍ବା ଅନଲାଇନ୍ ଟ୍ରାନଜାକ୍ସନ କରୁଥାନ୍ତି କିମ୍ବା କିଛି ବି କରୁଥାନ୍ତି, ସାମାନ୍ୟ ଗୋଟେ ଛୋଟ ଭୁଲ ପାଇଁ ଆପଣ ବିଭିନ୍ନ ପ୍ରକାର ପେପର ପତ୍ରିକାରେ ବି ପଢୁଥିବେ, ଆଇ ଆର ପଇସା ଚାଲିଗଲା, ତାର ପଇସା ଚାଲିଗଲା, ତ ଏଠି ଆପଣଙ୍କୁ ବହୁତ ଫିନାନ୍ସିଆଲି ହାମ୍ପର ହେବାର ବି ବହୁତ ଚାନ୍ସେସ ଅଛି। ସୋ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକୁ ଆଖିରେ ରଖି ସେ କଣ କରିଛନ୍ତି ନା, ଗୋଟେ ବଢିଆ ସୁଯୋଗ ଆମ ୟୁଥ ମାନଙ୍କ ପାଇଁ ଆଣିଛନ୍ତି, ଯାହା ମାଧ୍ୟମରେ ଆମେ କୌଣସି ରିସ୍କ ଆମ ପାଇଁ ରହିବ ନାହିଁ, ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଯାହାକୁ ଚାହିଁବା ତାକୁ ଫର୍ମାଲ ଗ୍ରିଟିଂସ, ଗୋଟେ ସୁନ୍ଦର ଗ୍ରିଟିଂସଟେ ଆମେ ଇମେଲ ମାଧ୍ୟମରେ ପଠେଇ ପାରିବା। ଆଉ ଏଥିରେ ଆମର ନା ଅନଲାଇନରେ ଭାଇରସର ଡର ରହିବ ନା ହ୍ୟାକର୍ସର ଡର ରହିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ କଣ କରିବା, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ କରି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଗୁଗୁଲ କ୍ରୋମର ବ୍ରାଉଜର ଓପନ କରିଛି। ଓପନ କଲା ପରେ ମୁଁ କଣ କରିଛି ନା, ଗୁଗୁଲକୁ ଯିବି, ଯେକୌଣସି ଗୋଟେ ଟ୍ୟାବ୍ ଓପନ କରିବି, ଟ୍ୟାବ୍ ଓପନ କଲା ପରେ ଏଠି ଲେଖିଦେବି ଇ ଗ୍ରିଟିଂସ। ଇ ଗ୍ରିଟିଂସ ଲେଖିଦେଲା ପରେ ମୁଁ ସର୍ଚ୍ଚ କରିଦେବି, ସର୍ଚ୍ଚ କରିଦେଲା ପରେ ମତେ ପଳେଇ ଆସିବ ଏମିତି ଗୋଟେ ୱେବସାଇଟଟେ ପଳେଇ ଆସିବ। ପଳେଇ ଆସିଲା ପରେ ଗ୍ରିଟିଂସ ରେ ପ୍ରଥମେ କଣ କରିବେ ନା, ଲଗଇନକୁ ଯିବେ, ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗଇନ୍ ପେଜ୍ ଦେଖେଇଦେବ, ଆପଣ କାହା ସହିତ ଲଗଇନ୍ କରିବାକୁ ଚାହୁଁଛନ୍ତି। ସାମାନ୍ୟ ଆମର କାରଣ ଆମେ ଜାଣିଛେ ଆମ ସମସ୍ତଙ୍କ ପାଖରେ ଗୋଟେ ଫେସବୁକ୍ ଆଇଡି ଅଛି, ତ ଆମେ କଣ କରିବା ନା, ଫେସବୁକ୍ ଲଗଇନ୍ ୱିଥ୍ ଫେସବୁକ୍ କରିବି ମାଧ୍ୟମରେ। ହୁଏତ କାହାର ଟ୍ୱିଟର ଆଇଡି ଥାଇପାରେ, କାହାର ଗୁଗୁଲ ପ୍ଲସ୍ ଆଇଡି ଥାଇପାରେ କି ନ ଥାଇପାରେ, ଗ୍ୟାରେଣ୍ଟି ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ଫେସବୁକ୍ ଆଇଡିଟେ ଥିବ, କାରଣ ବର୍ତ୍ତମାନ ଯୁଗରେ ସମସ୍ତେ ଫେସବୁକ୍ କମନଲି ୟୁଜ୍ କରୁଛନ୍ତି। ତ ମୁଁ ଦେଖନ୍ତୁ ଏଇଠି ଅଲରେଡି ଆସିଗଲା ୱେଲକମ୍ ପ୍ରାଣକୃଷ୍ଣ ଭୂୟାଁ, ଆଉ ଆସିଗଲା ଏଇଠି ମାଇ ଆକାଉଣ୍ଟ ବୋଲି ଆସିଗଲା। ତ ଆମେ କଣ କରିବା ନା, ଏମିତି ଆସିଗଲା ପରେ ଆକାଉଣ୍ଟରେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ଜିନିଷ ଏଇଠି ଅଛି, ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ କହିବି, କିନ୍ତୁ ଆଜି ଆପଣଙ୍କୁ କେବଳ ସ୍ପେଶିଆଲ ଗ୍ରିଟିଂସ ଉପରେ କହିବେ। ତ କଣ କରିବାର ଅଛି ଆମର, ଏଠି ଅଛି ଅପକମିଂ ଇଭେଣ୍ଟ, ଆଉ ଗୋଟେ ଅଛି ରିସେଣ୍ଟ ଇଭେଣ୍ଟ। ରିସେଣ୍ଟ ମାନେ ଯୋଉଠି ଅଲରେଡି ପାଷ୍ଟ ମାନେ ପଳେଇ ସାରିଛି।
ଅପକମିଂ ଇଭେଣ୍ଟ ଉପରେ ଯଦି ଆମେ କ୍ଲିକ କରିବା କଣ କରିବା ନା ଆମକୁ ଆଗକୁ କଣ କଣ ଆସୁଛି ସେଗୁଡା ସବୁ ଏଇଠି ଆମକୁ ସୋ କରିଦେବ। ଜନ୍ମାଷ୍ଟମୀ ଆସିବ, ତାପରେ ଗଣେଶ ଚତୁର୍ଥୀ ଆସିବ, ତାପରେ ଟିଚର୍ସ ଡେ ଆସିବ। ତ ଆମେ କଣ କରିବା, ମତେ କୋଉ ଜିନିଷ ଦରକାର ନା ଜନ୍ମାଷ୍ଟମୀ ଉପରେ ଦରକାର, ମୁଁ ଭିୟୁ ଅଲ୍ ଜନ୍ମାଷ୍ଟମୀ ଉପରେ ମାରିଦେବି। ଜନ୍ମାଷ୍ଟମୀ ଉପରେ ମୁଁ କ୍ଲିକ କଲା ପରେ ବର୍ତ୍ତମାନ କଣ କରିବ ନା ଜନ୍ମାଷ୍ଟମୀ ଯେତିକ ସବୁ ପୋଷ୍ଟର ଯେତିକ ସବୁ ଗ୍ରିଟିଙ୍ଗସ ଥିବ ଏହା ମତେ ବର୍ତ୍ତମାନ ସୋ କରିବ। ଧୀରେ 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 ସବୁ ସୋ କରେଇଲା, ଦେଖିପାରୁଥିବେ ଆପଣ ସବୁ ଏବେ ଧୀରେ ଧୀରେ କଣ କଲେ ନା ସୋ କରେଇଲା। ମତେ କଣ କରିବାର ଅଛି ନା, ମତେ ଏଇ ଯୋଉ ଗ୍ରିଟିଙ୍ଗସ ଟା ଅଛି ମତେ ଯୋଉଟା ଭଲ ଲାଗିବ, ମତେ ଯୋଉଟା ଭଲ ଲାଗେ ଗ୍ରିଟିଙ୍ଗ, ସପୋଜ ମାନନ୍ତୁ ମତେ ଏଇଟା ଭଲ ଲାଗିଲା, ଆପଣ ଏଡିଟ୍ ଉପରେ ବି କ୍ଲିକ କରିପାରିବେ, ଯାଇକି ସାମାନ୍ୟ ସେଠି କଣ ଚେଞ୍ଜ କରିବାର ଥିବ, ଆପଣ ଯଦି କଲର ପସନ୍ଦ ନାହିଁ, ଆପଣ କିଛି ଯଦି କିଛି ରିମୁଭ କରିବାକୁ ଚାହୁଁଥିବେ, କିଛି ଆଡିଟ୍ କରିବାକୁ ଚାହୁଁଥିବେ, ଆପଣ କରିପାରିବେ ଆରାମସେ ଏଡିଟ୍ ଉପରେ କ୍ଲିକ କରିକି। କିମ୍ବା ଦେଖିଦିଅନ୍ତୁ ଏଠି ଯଦି ଆପଣଙ୍କର କିଛି ମନ ଡାଉଟ୍ ରହୁଛି ଦେଖିଦିଅନ୍ତୁ, ମୁଁ ଏଡିଟ୍ ଉପରେ କ୍ଲିକ କଲି, ମୋର କିଛି ସାମ୍ୟ ଚେଞ୍ଜ କରିବାର ଅଛି। ଏଠି ମୁଁ ଚେଞ୍ଜ କଲା ପରେ, ଏଠି ମୁଁ ଗ୍ରିଟିଙ୍ଗସ ଉପରେ ଇଏ କଲା ପରେ, ଏଠି କଣ କର ନା ଏଡିଟ୍ କରିବା ପାଇଁ ସେ ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ପ୍ରୋଭାଇଡ୍ କରିବ, ଯୋଉଠି ଆପଣ କଣ କରିପାରିବେ ନା ନିଜେ କିଛି ଆଡିଟ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ଦେଖି ନିଅନ୍ତୁ ପ୍ରୋସେସିଂରେ ଅଛି, ଏବେ କଣ କଲା ନା ସେ ଆପଣଙ୍କୁ ମାଗୁଛି ଫଟୋ, ମାଗୁଛି ଫଟୋ, ଆପଣ କଣ କରିପାରିବେ ନା ଅପଲୋଡ କରିପାରିବେ, କ୍ରିଏଟ୍ ନ୍ୟୁ ୱାନ୍ କରିପାରିବେ କିମ୍ବା ସାମ୍ପଲ କରିପାରିବେ, ରାଉଣ୍ଡ କରିପାରିବେ, ଡ୍ରଇଂ କରିପାରିବେ, ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖନ୍ତୁ ସେ ଫଟୋ ଆସିଗଲା, ଆପଣ ଚାହିଁଲେ ଏଠି କଣ କଲର ବି ଚେଞ୍ଜ କରିପାରିବେ, ଯାହା କରିବା କଥା କରିପାରିବେ। ତ ମୁଁ ଏଠି କଣ କରୁଛି, ମୁଁ ବେଶୀ ସମୟ ଏଠି ନ ନେଇକି କେମିତି ପଠାଯାଏ ମେନ୍ ଜିନିଷ ମୁଁ ତାକୁ କଣ କରିବି, ଆପଣ ତ ଏଡିଟ୍ କରିପାରିବେ, ଆପଣ ଟିକେ ଯଦି ସମୟ ଦେବେ ଆପଣ ଆରାମସେ ଏଡିଟ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କେମିତି ପଠାଯାଏ ଚାଲନ୍ତୁ ମୁଁ ସେ ପ୍ରୋସେସ ଉପରେ ଷ୍ଟାର୍ଟ କରିବା। ଏବେ ମୁଁ କଣ କଲି, ସେଣ୍ଡ ଉପରେ ମୁଁ କ୍ଲିକ କରିଦେବି। ସେଣ୍ଡ ଉପରେ କ୍ଲିକ କଲା ପରେ ବନ୍ଧୁଗଣ ଦେଖୁଥିବେ ମୁଁ ଅଲରେଡି ଲଗଇନ୍ କରିସାରିଛି, ତାପରେ ଆସିଲି ଅପକମିଂ ଇଭେଣ୍ଟ ଉପରେ କ୍ଲିକ କଲି। କ୍ଲିକ କଲା ପରେ ମତେ ଜନ୍ମାଷ୍ଟମୀର ଗୋଟେ ସାଙ୍ଗକୁ ୱିଶ୍ କରିବାର ଅଛି, ମୁଁ କଣ କଲି ନା ମୁଁ ଚାରିଟା ଷ୍ଟେପରେ ସେଟା କମ୍ପ୍ଲିଟ ହବ। ପ୍ରଥମେ କଣ ନା ଏଠି ତ ମୁଁ ଆପଣଙ୍କୁ ଦେବେ କି ଆପଣ କଣ ମେସେଜ ପଠେଇବେ, ଆପଣ ଆଦରୁ ଆଇଦର ଆପଣ ସେ ଚୁଜ୍ କରିପାରିବେ, କିମ୍ବା ଯଦି ଏଠୁ ଚୁଜ୍ ନ କରିପାରିବେ ଏଠି ଆପଣ ନିଜେ ବି କିଛି ଗୋଟେ ଲେଖିପାରିବେ। ମୁଁ ଲେଖିଦେବି ୱିଶ୍ ୟୁ ହାପି, ଯାହା ବି ଥିବ ମୁଁ ଲେଖିଦେବି। ଯଦି ମତେ ଏଗୁଡା ଲେଖିବାର ନାହିଁ ମୁଁ ଏତେ ଆଇଦର କଣ ଚୁଜ୍ କରିପାରିବି, ସରିଲା। ତାପରେ ଆସିଲା କଣ, ଥିମ୍ ସିଲେକ୍ସନ। ଥିମ୍ ସିଲେକ୍ସନ ଆପଣ କଷ୍ଟମର ଅଲରେଡି ଆଗରୁ ଥିବ ବାଇ ଡିଫଲ୍ଟରେ, ଯଦି ଆପଣ ଚାହୁଁନାହାନ୍ତି ଆପଣ କଷ୍ଟମାଇଜ୍ ଥିମ୍ ଉପରେ କ୍ଲିକ କରି ଏଠି ରଙ୍ଗ ତାର ଚେଞ୍ଜ କରିପାରିବେ। ମୁଁ ଏତେ ଚେଞ୍ଜ କରିବିନି, ମୁଁ ବାଇ ଡିଫଲ୍ଟରେ ଯିବି, ଡିଫଲ୍ଟ ଥିମ୍ ଚୁଜ୍ କରିଦେଲି ଥିମ୍ ୱାନ୍ରେ। ଏବେ ଫ୍ରଣ୍ଟ ସାଇଜ ଆମକୁ କେମିତି ଅକ୍ଷର ଦରକାର, ଷ୍ଟାଇଲିଶ ଅକ୍ଷର ଦରକାର ନା ନର୍ମାଲ ଫ୍ରଣ୍ଟ ଦରକାର, ଆମେ କଣ କରିପାରିବା ନା ଆରାମସେ ଏଠି ସିଲେକ୍ସନ କରିଦେଇପାରିବା। କଲା ପରେ ଆମେ କଣ କରିପାରିବା, ଆଡ୍ ମ୍ୟୁଜିକ ଏଠି ଆମର ତିନିଟା ମାତ୍ର, ଆପଣ କଣ କରିପାରିବେ, ସବୁଠାରୁ ସୁନ୍ଦର ଗୋଟେ ଜିନିଷ ଦେଇଛି, ଆମେ ଗ୍ରିଟିଙ୍ଗ ସହିତ ତାଙ୍କୁ ଗୋଟେ ଭଏସ୍ ବି ପଠେଇ ପାରିବା, ଯୋଉଟା କି ଆମର ଗୀତ ଥିବ କିମ୍ବା କିଛି ବି ଆପଣ କରିପାରିବେ, ନହେଲେ ଯଦି ଆପଣ ଏଠି ଏ ତିନିଟାର କିଛି ପସନ୍ଦ ଆସୁନି ଆପଣ ଶୁଣିପାରିବେ, ଇଏ ବି ଗୋଟେ ଗୀତ ଅଛି, ଇଏ ବି ଗୋଟେ ଗୀତ ଅଛି, ଇଏ ବି ଗୋଟେ ଗୀତ, ହରେ କୃଷ୍ଣ ବି ଗୋଟେ ଗୀତ ଅଛି, ତିନିଟା ଗୀତ ଅଛି। ଯଦି ଆପଣଙ୍କୁ କିଛି ପସନ୍ଦ ହଉନି ଆପଣ କଣ କରିପାରିବେ, ଅଡିଓ ଉପରେ କରିବେ, ବ୍ରାଉଜାନ ଅଡିଓ, ଅଡିଓ ଉପରେ କ୍ଲିକ କଲା ପରେ ଆପଣଙ୍କୁ କଣ କରିପାରିବେ ନା ଆପଣଙ୍କ ଭିତରେ ଯାହା ବି ଆପଣ ସେଠି ଗୋଟେ ଅଡିଓ ଥିବ ଆପଣ କଣ କରିପାରିବେ ସେଠି ଚୁଜ୍ କରିପାରିବେ। ତ ଆପଣଙ୍କୁ ବହୁତ କିଛି ଫାସିଲିଟିଜ ସେଠି ଦଉଛି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏ ୱେବସାଇଟ। ତ ଆପଣଙ୍କ ନେକ୍ସଟ ଉପରେ କ୍ଲିକ କରିବେ, ନେକ୍ସଟ ଉପରେ କ୍ଲିକ କରିଦେଲା ପରେ ଆପଣଙ୍କୁ ଆସିଯିବ ଏଠି କଣ, ଡିଟେଲ୍ସ ମାଗିଦବ କି ଆପଣ କାହାକୁ ପଠେଇବେ, ଆଡ୍ ରିସିପ୍ଟାଣ୍ଟ ଉପରେ ମାଗିବ। ଏବେ ଆପଣ ଆପଣଙ୍କର ନାଁଟା କଣ ଦେବେ, ପ୍ରାଣକୃଷ୍ଣ ଭୂୟାଁ ଦେବେ ନା ଇଏ ଏଇ ଇମେଲ ଆଇଡିରୁ କୁ ଦେବେ, ନା ମତେ ତ ମୋ ସାଙ୍ଗ କତିକି ହିଁ ପଠେଇବାର ଅଛି, କିମ୍ବା ମୋ ବସ୍ କତିକି ପଠେଇବାର ଅଛି, କିମ୍ବା ମୋ ଲିଡରସିପ୍ ଟିମ୍ କତିକି ପଠେଇବାର ଅଛି। ମୁଁ କଣ କରିବି, ମୁଁ ଏଠି ଡିଫଲ୍ଟ ସେଣ୍ଟରରେ କ୍ଲିକ କଲି। ଡୁ ୟୁ ଅଲସୋ ୱାଣ୍ଟ ଟୁ ଆଡ୍ ୟୋର ସିଗ୍ନେଚର ଅନ୍ ଦ ସେଣ୍ଡର ଡିଟେଲ୍ସ, ୟେସ୍, କାରଣ ସେମାନେ ବି ଜାଣିବା ଦରକାର କି ମୁଁ ପଠେଇଛି ବୋଲି, ମୁଁ କରିଦେଲି। ତାପରେ କାହାକୁ ପଠେଇବେ, ଏଠି ମଲ୍ଟିପୁଲ ଅପସନ୍ସ ଅଛି, ମୁଁ ଲେଖିବି ଏଠି କାହାକୁ ପଠେଇବି, ଧରନ୍ତୁ ମୋର ଗୋଟେ ଆଉ ଗୋଟେ ମୁଁ ଗୋଟେ ସାଙ୍ଗ ଅଛି ପ୍ରାଣକୃଷ୍ଣ, ପ୍ରାଣ ଖାଲି ପ୍ରାଣ ଦେଇଥାଏ ନା ଆଉ କିଛି ଦରକାର ନାହିଁ, ତାର ଇମେଲ ଆଇଡିଟା ମନେ କରି ଦେବେ ଏଠି, ତାର ଭଲ ନାଁ ଦିଅନ୍ତୁ କିମ୍ବା ଡାକ ନାଁ ଦିଅନ୍ତୁ ଯାହା ଦଉଛନ୍ତି ଦିଅନ୍ତୁ, କିନ୍ତୁ ତାର ଇମେଲ ଆଇଡିଟା ଏଠି ଦେବେ। ଧରନ୍ତୁ ମୁଁ ଦେଇଦେଲି ଏଠି ପ୍ରାଣ PRANA, ଏଠି ତାର ଇମେଲ ଆଇଡିଟା ବି ଦେଇଦେଲି PRANA KRSJ, ହଁ ଦେଇଦେଲି।
ଦେଇଦେଲା ପରେ ଆଡ୍ ରୋ କରିପାରିବେ। ଆଡ୍ ରୋ କଲେ କଣ ହବ ନା, ଏମିତି ଚାହିଁଲେ ଆପଣ ମଲ୍ଟିପୁଲ କଣ ଲୋକଙ୍କୁ ଆଡ୍ କରିପାରିବେ। ଆପଣ କେତେ ଜଣଙ୍କୁ ପଠେଇବାକୁ ଚାହୁଁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାସ ଆପଣ ତାଙ୍କ ମେଲ୍ ଆଇଡି ପକେଇବେ, ତାଙ୍କ ନାଁଟା ଲେଖିବେ, ମେଲ୍ ଆଇଡି ପକେଇବେ, ତାଙ୍କ ନାଁଟା ଲେଖିବେ, ମେଲ୍ ଆଇଡି ପକେଇବେ, ତାଙ୍କ ନାଁଟା ଲେଖିବେ। ତ ମତେ ଆଉ ସମସ୍ତଙ୍କୁ ପଠେଇବାର ନାହିଁ, ମୁଁ ଜଣଙ୍କୁ ହିଁ ପଠେଇବାର ଅଛି। ମୁଁ ଏହାକୁ ସିଲେକ୍ଟ କଲି, ବାସ ଆଡ୍ ରୋ କରିବାର ନାହିଁ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଚାହିଁଲେ ବି ସିଡ୍ୟୁଲ କରିକି ପଠେଇ ପାରିବେ, କୋଉ ଦିନ ପଠେଇବାକୁ ଚାହୁଁଛନ୍ତି, କଣ କରୁଛନ୍ତି, ସିଡ୍ୟୁଲ କରି ପଠେଇ ପାରିବେ। ମୁଁ ଯଦି ଅଗଷ୍ଟ 24 ପଠେଇବାର ଅଛି, ମୁଁ ଏଠି ସିଡ୍ୟୁଲ ବି ଚୁଜ୍ କରି ପାରିବି। ମତେ ତ ଅଗଷ୍ଟ 14 ପଠେଇବାର ନାହିଁ, ମୁଁ କଣ କରିବି ନା, ମୁଁ କିଛି ସିଡ୍ୟୁଲ ଫିଡ୍ୟୁଲ କରିବାର ନାହିଁ, ମୁଁ ଛାଡ଼ିଦେଲି ତାକୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଆସିଯିବ କଣ, ଆପଣଙ୍କୁ ଏଠି ଥିମ୍ ଆସିଯିବ, ଆପଣଙ୍କର ଅଡିଓ ବି ପଚାରିବ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୋର ତ କିଛି ଚେଞ୍ଜ କରିବାର ନାହିଁ, ଅଲରେଡି ମୁଁ ତାକୁ କରେଇ ଦେଇଛି। ଥିମ୍ ଯଦି ଆପଣଙ୍କର ଚେଞ୍ଜ କରିବାକୁ ଚାହୁଁଥିବେ, ଏଠି କଣ, ଏଠି ଚାହିଁଲେ, ଏଠି ଚାହିଁଲେ ଟିକେ ଇଏ ଦେଇପାରିବେ, କିମ୍ବା ୟେଲୋ ଟାଇପ୍ ରହିଲେ ବେଷ୍ଟ ଲାଗିବ ମତେ ଲାଗୁଛି। ଠିକ ଅଛି, ଚେଞ୍ଜ କରିଦେବେ, ହେଇଗଲା ଚେଞ୍ଜ। ଦେଖନ୍ତୁ ଆସିଗଲା ଡିଅର ପ୍ରାଣ, ଆପଣଙ୍କର ଯୋଉ ମେସେଜ ଦେଇଥିବେ ସେ ମେସେଜ ଟି ଏଇଠି ରହିଗଲା। ଆପଣଙ୍କର ଫର ସେଣ୍ଡିଂ ରେ ମାରିଦେବେ, ସବୁ ଓକେ, ସେଣ୍ଡ କରିଦେବେ। ସେଣ୍ଡ କରିଦେଲା ପରେ ଆପଣଙ୍କର ଗୋଟେ କନଫର୍ମେସନ ଆସିଯିବ କି ଆପଣଙ୍କର ମେସେଜ ଟି ସେଣ୍ଡ ହେଇଗଲା ପରେ। ଆପଣ ଚାହିଁଲେ 100 କଣ ଯେତେ ପାରିବେ ସେତେ ଜଣଙ୍କୁ ପଠେଇ ପାରିବେ। ଗୋଟା ଗୋଟେ ଫର୍ମାଲ ଗ୍ରିଟିଙ୍ଗ ଆଉ ଗୋଟେ ବହୁତ ବଢିଆ ଲାଗେ, ସେଣ୍ଡ ଆନା ଦରକାର ଆପଣଙ୍କୁ ଅପସନ ଆସେ। ମତେ ଆଉ କିଛି ପଠେଇବାର ନା, ତ କଂଗ୍ରାଚୁଲେସନ, ହାଭ୍ ସକ୍ସେସଫୁଲି ସେଣ୍ଡ ୟୋର ରିସିପ୍ଟ। ପଠେଇଗଲା, ଦେଖିବା ମୁଁ ଯୋଉ ମେଲ୍ ଆଇଡି କି ପଠେଇ ସେ ମେଲ୍ ଆଇଡି ରେ ପହଞ୍ଚିଛି ନା ନାହିଁ। ମୁଁ କଣ କଲି ନା, ବ୍ୟାକ୍ କରିଗଲି, ବ୍ୟାକ୍ କରିଲା ପରେ ମୁଁ ଟିକେ ରିଫ୍ରେସ୍ କରିଦେଲି। ରିଫ୍ରେସ୍ କରିଦେଲା ପରେ ଦେଖିଲି ଗୋଟେ ମେଲ୍ ପଳେଇ ଆସି ଅଲରେଡି। ତ ମୁଁ କଣ କଲି, ଦେଖିଲା କଣ ଏଠି ଗୋଟେ ଅଛି ଗ୍ରିଟିଙ୍ଗସ୍ ଏଇ ପୋର୍ଟାଲ, କିଏ ପଠେଇଛି ନା, ପ୍ରାଣକୃଷ୍ଣ ଭୂୟାଁ ପଠେଇଛି ଆଉ ମତେ ପଠେଇଛି, ଡିଅର ପ୍ରାଣ ଆପଣଙ୍କ ଏକ୍ସପାଇରି ଲେଖି ପଠେଇଛି। ବୁଝିପାରିଲେ ଆପଣ କେମିତି ଆପଣଙ୍କ ନିୟର ଡିଅର କିମ୍ବା ଆପଣଙ୍କ ସ୍ପେଶାଲ ଜଣଙ୍କୁ ଆପଣ ଆରାମସେ ଗୋଟେ ଫର୍ମାଲ ଗ୍ରିଟିଙ୍ଗସ୍ ପଠେଇ ପାରିବେ, ଯୋଉଥିରେ ନା ଆପଣଙ୍କୁ ହ୍ୟାକ୍ ହବାର କିଛି ଚାନ୍ସ ଅଛି, ନା ଆପଣଙ୍କର ଭାଇରସ୍ କିଛି ପ୍ରୋବ୍ଲେମ ହବ, ନା କିଛି ବି ଅସୁବିଧା ନାହିଁ। ପୁରା ସେଫଲି ସିକ୍ୟୁରଲି ଆପଣ ଜଣଙ୍କ ଆପଣ ନିୟର ଡିଅର ମାନଙ୍କୁ ଆପଣ ନିଜର ଗ୍ରିଟିଙ୍ଗସ୍ ପଠେଇ ପାରିବେ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଭାରତ ସରକାରଙ୍କୁ ମୁଁ ଜଣାଇବି, କାରଣ ଏତେ ବଢିଆ ସୁନ୍ଦର ସୁଯୋଗଟି ଆମକୁ ଦେଇଛନ୍ତି। ଆପଣ ଆଶା କରେ ଆପଣଙ୍କ ଏ ଭିଡିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଡେ ଟୁ ଡେ ଲାଇଫ ପାଇଁ ଆମର ଲକ୍ଷ ଲକ୍ଷ ଆମେ ମେସେଜ କରିଥାଉ ଆମ ସାଙ୍ଗମାନଙ୍କୁ। ଯଦି ଏ ସୁନ୍ଦର ଜିନିଷ ବି ତାଙ୍କ ପାଖରେ ପହଞ୍ଚେ, ତାଙ୍କୁ ବି ବହୁତ